ଗଞ୍ଜାମ ଜିଲ୍ଲା ଲାଞ୍ଜୁଆ ପଞ୍ଚାୟତର ବାଳକୃଷ୍ଣପୁରରେ ଗଢ଼ି ଉଠିଛି ଅର୍ଦ୍ଧ ସ୍ୱୟଂକ୍ରିୟ ଏକ କପଡ଼ା ଉଦ୍ୟୋଗ। ଏହାର ନାଁ ରହିଛି ମେଟେକ୍ସ ମେଟ୍ ଟେକ୍ସଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍। 90 ଦଶକରେ ମାଟ୍ରିକ୍ ପରୀକ୍ଷାରେ ବିଫଳ ହୋଇ ଗାଁ ଛାଡ଼ି ମୁମ୍ବାଇ ଚାଲିଯାଇଥିବା ଗାଁର ଶିଶିର ଗୌଡ଼ 3 ଦଶନ୍ଧି ପରେ ଗାଁକୁ ଫେରି 1.5 କୋଟି ଟଙ୍କାର ପୁଞ୍ଜିନିବେଶରେ ଆରମ୍ଭ କରିଛନ୍ତି ଏହି କପଡ଼ା ଉଦ୍ୟୋଗ। ଏଥିରେ ତାଙ୍କ ସମ୍ପର୍କୀୟ ଜ୍ୱାଇଁ ଗୋବିନ୍ଦଚନ୍ଦ୍ର ଘଡ଼ାଇ ଓ ତାଙ୍କରି ବଡ଼ ଭାଇଙ୍କ ଅଂଶଧନ ଲାଗିଥିବା ବେଳେ ୟୁନିୟନ ବ୍ୟାଙ୍କ ଯୋଗାଇ ଦେଇଛି ଋଣ ସହାୟତା। ମହାରାଷ୍ଟ୍ର ଓ ଅହମ୍ମଦାବାଦରୁ ମେସିନ୍ ଅଣାଇ ବସାଯାଇଥିବା ବେଳେ ଏଠାରୁ ଉତ୍ପାଦିତ କପଡ଼ା ଗୁଜରାଟ ଓ ଉତ୍ତରପ୍ରଦେଶ ରପ୍ତାନୀ ହେଉଛି। କପଡ଼ା ତିଆରି, ଡିଜାଇନ୍ ଓ ମେଣ୍ଟେନାନ୍ସ ଆଦି କାମ ଦେଖିବା ପାଇଁ ନିୟୋଜିତ ହୋଇଛନ୍ତି ଆଖପାଖର 16 ଜଣ ଶ୍ରମିକ। ଶିଶିର କହନ୍ତି ସେ ମୁମ୍ବାଇରେ ଦିନକୁ 10 କିଲୋମିଟର ପାଦରେ ଚାଲି ଚାଲି କାରଖାନା ଯାଉଥିଲେ। ମାସକୁ ତାଙ୍କୁ ମିଳୁଥିଲା ମାତ୍ର 150 ଟଙ୍କାର ଦରମା। ପରେ ସେ ନିଜ ଦକ୍ଷତାରୁ ମାସକୁ 80,000 ଟଙ୍କା ରୋଜଗାର କରିବା ପରେ କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କ କଷ୍ଟ ଦେଖି ଗାଁରେ ଉଦ୍ୟୋଗ ଜରିଆରେ ସ୍ଥାନୀୟ ନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଭଗବାନ କୃପାରୁ ଆଜିର ଡେଟ୍ରେ ମୋର ଇଏ ମେହନତ କାମୟାବି ହେଇଛି, କାମୟାବି ପୁରା ତ ହେଇନି, କିଛି କିଛି ମାତ୍ରାରେ ପହଞ୍ଚିଛି, କିନ୍ତୁ ଭଗବାନଙ୍କ ସମସ୍ତର ଆଶୀର୍ବାଦ ଥାଉ କେମିତି ଆମେ କାମୟାବି ହେବୁ। ଆମର ପିଲାମାନେ ଆହୁରି ଲୋକମାନେ ମେସିନ୍ ପକାନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ 7-10 ଲକ୍ଷ ଲୋକ ଯେଉଁ ସୁରତରେ ଅଛନ୍ତି ବା ଚେନ୍ନାଇରେ, ବେଙ୍ଗାଲୁରୁରେ, ମହାରାଷ୍ଟ୍ରରେ ସବୁ ଜାଗାରେ ଅଛନ୍ତି, ସେମାନେ କେମିତି ବାହାର ନ ଯାଇକରି ଆମର ମାଟିରେ କେମିତି କାମ କରନ୍ତୁ। ନିଷ୍ଠା ଓ ଲକ୍ଷ୍ୟ ପ୍ରତି ଅବିଚଳିତ ରହିଲେ କିଭଳି ସଫଳତା ମିଳିଥାଏ ତାର ସୂଚକ ପାଲଟିଛନ୍ତି ଶିଶିର। ଶିଶିର ନିଜର ମେହନତ ଓ କାମ ପ୍ରତି ଆଗ୍ରହ କାରଣରୁ ଶ୍ରମିକ ପାଲଟିଛନ୍ତି ଉଦ୍ୟୋଗପତି। ଗଞ୍ଜାମର ଶ୍ରମିକମାନେ କାମ ପାଇଁ ସୁରଟ ମହାରାଷ୍ଟ୍ର ଯାଉଥିବା ବେଳେ ଶିଶିର ନିଜ ଗାଁର ବାଳକୃଷ୍ଣପୁରରେ କପଡ଼ା ଉଦ୍ୟୋଗ ଖୋଲି ଘର ପାଖରେ ଦେଉଛନ୍ତି କାମ। ଅତୀତକୁ ମନେ ପକାଇ ଶିଶିର କହନ୍ତି ମୁମ୍ବାଇରେ ଦିନକୁ 10-12 କିଲୋମିଟର ପାଦରେ ଚାଲି କରୁଥିଲି କାମ। କପଡ଼ା ଉଦ୍ୟୋଗ ଗଞ୍ଜାମରେ ନୁହଁ, ହୋଇପାରିବ ସୁରଟରେ ବୋଲି ଯେଉଁମାନେ କହୁଥିଲେ ସେମାନେ ଏବେ ଏହି ଉଦ୍ୟୋଗ ଦେଖି ଚୁପ୍। ଆବଶ୍ୟକୀୟ ମେସିନ୍, ନାନା ରଙ୍ଗର ସୂତା ଓ ଅନ୍ୟାନ୍ୟ କଞ୍ଚାମାଲ ଯୋଗାଡ଼ କରି ଏଠାରୁ ପ୍ରସ୍ତୁତ କପଡ଼ା ବଜାରରେ ନିଜର ଏକ ପ୍ରତିଛବି ତିଆରି କରିବାରେ ଲାଗିଛି। ସେଠୁ ଏଇଠି ଆମକୁ ଭଲ ଲାଗେ, କାହିଁକି ଏତେ ଦୂର ଯାଉଥିଲୁ, ବହୁତ କଷ୍ଟ ସହିବାକୁ ପଡ଼ୁଥିଲା, ଆଉ ଲକଡାଉନରୁ ଯାଇନଥିଲୁ, ଘରେ ଥିଲୁ, ଆଉ ସାର୍ ଯେତେବେଳେ ଡାକିଲେ ଯେ ମୁଁ ଇନି ଗୋଟେ କମ୍ପାନୀ ଖୋଲୁଛି ତୁମେ ଆସିବ କି, ଆସିଲୁ ଏଇଠି ଆମେ କାମ କରିବା ଫଳ ଆମକୁ ଗୋଟେ ସୁବିଧା ହେଉଛି, କ'ଣ ସୁବିଧା ଅସୁବିଧା ଘରକୁ ଆମେ ଯାଇପାରୁଛୁ ଜଲ୍ଦି। ସେମାନଙ୍କ ଯେଉଁ ଗୋଟେ ପରିବାର ଭଳିଆ ଆମ ସହିତ କାମ କରୁଛନ୍ତି ସେଇଟା ଗୋଟେ ଭାରି ଖୁସି ଲାଗୁଛି। ଏହି ପ୍ରୟାସରେ ଆମର ଏଇ ଛୋଟିଆ ପ୍ରୟାସ ଭଗବାନ କରନ୍ତୁ ସଫଳ ହେଉ, ସରକାର ସହଯୋଗ କରନ୍ତୁ, ଏଇଟା କେମିତି ଆଗକୁ ବଢ଼ୁ। ସୁଦୂର ସୁରତ ଏବଂ ମୁମ୍ବାଇ ସହରରେ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ କାମ କରୁଥିବାର ପରିଶ୍ରମ ଏବଂ କଷ୍ଟକୁ ଅତି ନିକଟରୁ ଦେଖିଥିଲେ ଶିଶିର ବାବୁ। ସେ ମଧ୍ୟ ସେଇଠି ଦାଦନ ରୂପେ ବହୁ ବର୍ଷ ଧରିକି କାମ କରୁଥିଲେ, ଆଉ ସେଇଥିପାଇଁ କୋଭିଡ଼ ଦେଖାଇଥିଲା ତାଙ୍କୁ ନୂଆ ରାହା। ଗତକାଲିର ଯିଏ ଦାଦନ ଶ୍ରମିକ ଭାବେ ଥିଲେ ଆଜି ସିଏ ହୋଇଛନ୍ତି ଉଦ୍ୟୋଗୀ ଏବଂ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ। ବାଳକୃଷ୍ଣପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।